ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ପୁରୁଣା ମାଟି ଘରୁ ଟାଇଲି ସବୁ ଖୋଲା ଯାଉଥିଲା। ଖୋଲା ଯାଉଥିଲା ମାନେ, ମୁଁ ଆସି ଦେଖିଲା ବେଳକୁ ସବୁ ଟାଇଲି ଖୋଲା ସରିଗଲାଣି। ତାକୁ ସବୁ କାହ୍ନୁ ଆଉ ବଳ ମିଶି ଉଠେଇକି ରଖୁଥିଲେ ଆଉ କାକି ସେମାନଙ୍କୁ ଟାଇଲି ଉଠେଇବାରେ ଟିକେ ହେଲ୍ପ କରିଦଉଥିଲେ। ଆଉ ମୁଁ ଏପଟେ ଛିଡା ହେଇ କଣ କରୁଥିଲି, ଆପଣ ମାନେ ତ ଜାଣିପାରୁଥିବେ ନିହାତି। ସେଇ ଆମ ଭିଡିଓ ବନଉଥିଲି। ଆଉ ଏପଟେ ଚଟ ଚଟ ଶବ୍ଦ କରି ଅନୁ ସବୁ ମାଛ ଗୁଡାକୁ ଭାଜି ପକେଇଲେଣି। ଆମର ଆଜି ଲୁଣି ମାଛ ଭଜା ହେଇଛି। ଆପଣ ମାନଙ୍କ ଘରେ କଣ କଣ ସବୁ ଆଇଟମ ହେଇଛି, କମେଣ୍ଟରେ ନିହାତି ଜଣେ। ଆଉ ୟାରି ଭିତରେ କଟିମା ମନ୍ଦିରରୁ ଭୋଗ ସବୁ ଆଣି ରୋଷେଇ ଘରେ ଥୋଇ ବସି ପଡିଲେଣି ଦହି ଭୁଜା ହାମ୍ପୁ ହାମ୍ପୁ କରି ଖାଇବା ପାଇଁ। ଲୋ ବାବା, ଆଉ ଗୋଟେ ଜୁତା କାଇଁ? 50 କିଲୋ ଖଣ୍ଡେ ଆସିଛି ନା? ହୁଁ, 50 କିଲୋ ମାନେ। ବାବା, ହେଇଗଲା। ଆଉ କାନୁ ବାହାଘରରେ ମାଛ ଭାଉ ଦରକାର ନାହିଁ। ଆଜି କେତେ ବଡ ସଂକ୍ରାନ୍ତିଟା ହେଲେ ବି କଣ ବା ଆଉ କରିବା? ସଂକ୍ରାନ୍ତି ହଉ ଫକ୍ରାନ୍ତି ହଉ, ଆଇଁଷ ବାର ମାନେ ଆଇଁଷଟା ନିହାତି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ତା ଥଣ୍ଡାର ପାଇପଟା ତା ବାପା ପୁରେଇ ଦେଲା ବୋଲି କାନ୍ଦ ଚାଲିଛି। ସତରେ ଆଜିକାଲି କି ବିଚିତ୍ର ଛୁଆ ସବୁ। ଓହୋ, ଏସବୁକୁ ପୁଣି ଏବେ ଉଠେଇବା ପାଇଁ ପଡିବ। ସହଜରେ ମୁଁ ଟିକେ କୁଢି ସ୍ୱଭାବର ଲୋକ ହେଲା ବେଳକୁ ପୁଣି ଏସବୁ କାମ। କେତେ ଆଉ କାମ କରିବି? ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଯାଏ, ଆଉ ସବୁ କାମ କରିବା ପାଇଁ ପଡିବ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।